ନମସ୍କାର, ମୁଁ ଲିଙ୍ଗରାଜ। କଟକ ସ୍ଥିତ ସନ୍ସାଇନ୍ ପଡ଼ିଆଠାରେ ଈଶ୍ୱର ଅନୁଷ୍ଠାନ ପକ୍ଷରୁ ଦିବ୍ୟାଙ୍ଗ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦଶମ ବାର୍ଷିକ ଏକଦିବସୀୟ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ ଯୋଗଦେଇ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଖଣ୍ଡାତ୍ରାୟ, ସମ୍ମାନୀୟ ଅତିଥି ଭାବେ DSSO ଅଶୋକ କୁମାର ମିଶ୍ର, ଏମ୍ ଅଏଲ୍ ଆଣ୍ଡ ଫ୍ଲୋର୍ ମିଲ୍ ଲିମିଟେଡ୍ର ନିର୍ଦ୍ଦେଶିକା ରଶ୍ମି ସାହୁ ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତାରେ ଜିଲ୍ଲାର 7ଟି ଦିବ୍ୟାଙ୍ଗ ବିଦ୍ୟାଳୟରୁ 239 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। MRCP, MR, ବ୍ଲାଇଣ୍ଡ ଆଣ୍ଡ ଡେଫ୍, ସବ୍ ଜୁନିୟର ଓ ଜୁନିୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା, ପ୍ରାୟ 40 ଜଣ ପ୍ରଶିକ୍ଷକ ଓ 50 ଜଣ କର୍ମକର୍ତ୍ତା ସହଯୋଗରେ ପରିଚାଳନା କରାଯାଇଥିଲା। ପୁରସ୍କାର ବିତରଣୀ ଉତ୍ସବରେ OFDC ଅଧ୍ୟକ୍ଷ କୁନା ତ୍ରିପାଠୀ, ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ଜଗବନ୍ଧୁ ମିଶ୍ର ଯୋଗ ଦେଇଥିଲେ। ସମ୍ପାଦକ ତୁଷାରକାନ୍ତି ସିଂ ପ୍ରତିଯୋଗିତାର ବିବରଣୀ ପାଠ କରିବା ସହ ଅତିଥିଙ୍କ ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଅତିଥିଗଣ ପୁରସ୍କାର ପ୍ରଦାନ କରି ସମ୍ମାନିତ କରିବା ସହ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏହି ଅବସରରେ ଈଶ୍ୱର ଅନୁଷ୍ଠାନ ପକ୍ଷରୁ 4 ଜଣଙ୍କୁ ଈଶ୍ୱର ସେବା ସମ୍ମାନ 2020 ଅତିଥିଙ୍କ ଦ୍ୱାରା ମାନପତ୍ର ପୁଷ୍ପଗୁଚ୍ଛରେ ସମ୍ମାନିତ କରାଯାଇଥିଲା। ଶେଷରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଟକରୁ ଲିଙ୍ଗରାଜ ପୁଷ୍ଟିଙ୍କର ରିପୋର୍ଟ।